ଏପଟେ କରୋନା କଟକଣାକୁ ନେଇ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରଜ ମିଶ୍ରଙ୍କ ପ୍ରତିକ୍ରିୟା। ସୁପର ସ୍ପ୍ରେଡର କାର୍ଯ୍ୟକଳାପ ଯୋଗୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ବିଶେଷ କରି ଗାଁରେ ହେଉଥିବା ଭୋଜି ଭାତ ପାଇଁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ପାଠୁଆ ଲୋକେ ନିୟମ ମାନୁନଥିବା ଯୋଗୁଁ ଏ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ରିସର୍ଚ୍ଚ କହୁଛି କରୋନା ସଂକ୍ରମିତ ବ୍ୟକ୍ତି ଟିକା ନେବା ପରେ ପ୍ରାୟ 10 ବର୍ଷ ଯାଏ ଏହି ସଂକ୍ରମଣ ତାଙ୍କୁ ଆକ୍ରାନ୍ତ କରିବ ନାହିଁ। ବର୍ତ୍ତମାନ ଭ୍ୟାକ୍ସିନ୍ର ମିକ୍ସିଂ କରିବା ପରେ ଇମ୍ୟୁନ୍ ସିଷ୍ଟମ୍ ଉପରେ ରିସର୍ଚ୍ଚ କରାଯାଉଛି। ବର୍ତ୍ତମାନ ଯାଏ ଦେଶର କେତେକ ସ୍ଥାନରେ ଭୁଲ ବଶତଃ ଏଭଳି ହୋଇଛି, ତାହାର କୌଣସି ପ୍ରତିକ୍ରିୟା ଦେଖାଦେଇନାହିଁ। ଆଗାମୀ ସମୟରେ ଆମେରିକାର କେତେକ ଔଷଧ କମ୍ପାନୀ ଜୋରଦାର ଉଦ୍ୟମ କରୁଛନ୍ତି, ଫଳରେ 2-3 ମାସ ମଧ୍ୟରେ ଔଷଧ ବାହାରିବାର ସମ୍ଭାବନା ରହିଛି। ଗୋଟେ ହେଲା କିଛି ଗୋଟେ ଦେଖୁଛି ସୁପର ସ୍ପ୍ରେଡର ଇଭେଣ୍ଟ ଗାଁମାନଙ୍କରେ ହେଇଯାଉଛି, କାରଣ ବର୍ତ୍ତମାନ ଗାଁମାନଙ୍କରେ ଦେଖିବେ ପ୍ରପୋର୍ସନେଟଲି ସହରାଞ୍ଚଳ ଅପେକ୍ଷା ଗାଁମାନଙ୍କରେ ବେଶୀ ନମ୍ବର ଅଫ୍ କେସେସ୍ ଆସୁଛି। ସୁପର ସ୍ପ୍ରେଡର ଇଭେଣ୍ଟ ମାନେ ଯେଉଁ ବାହାଘର ଗୁଡ଼ାକରେ କିଛି ଗୋଟେ ଆର୍ଟିକଲ ଦେଖୁଥିଲି, ଗୋଟେ ଗୋଟେ ବାହାଘରରୁ 40-50 ଜଣ ଏକାଠି ପଜିଟିଭ ବାହାରି ଯାଉଛନ୍ତି, ଆକୁ ବେଲେ ମାନେ ଲୋକ ବି 300-400 ହେଇଯାଉଛନ୍ତି ବାହାଘର ଗୁଡ଼ାକରେ, କେହି ସେତେବେଳେ ମାସ୍କ ହେରିକା ପିନ୍ଧୁନାହାନ୍ତି। ସେଇଟାକୁ ଯଦି ଆମେ ଟିକେ କୌଣସି ଭାବରେ ବନ୍ଦ କରିପାରିବା, ତା ଉପରେ ଗଭର୍ଣ୍ଣମେଣ୍ଟ ଏବେ ଷ୍ଟଡି କରିବାକୁ ଯାଉଛି, ଯେଉଁଟାକି ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଯିବ, ଯେ ମିକ୍ସ କରିବା ପାଇଁ ଧରନ୍ତୁ ଜଣେ କୋଭିସିଲ୍ଡ ନେଇଛି, ସେକେଣ୍ଡ ତ କୋଭ୍ୟାକ୍ସିନ୍ ନେବ, କି ଜଣେ କୋଭ୍ୟାକ୍ସିନ୍ ନେଇଛି, ସେକେଣ୍ଡଟା କୋଭିସିଲ୍ଡ ନେବ, ତାପରେ 3-4 ମାସ ଭିତରେ ତା ରେଜଲ୍ଟ ଆସିଗଲା ପରେ ଏଇଟା ଉପରେ ଆମେ ଜଣାପରେ ଆମେ ଭ୍ୟାକ୍ସିନ୍ଟାକୁ ମିକ୍ସ କରିବା ପାଇଁ କରିପାରିବା ନା ନାହିଁ। ଏବେ ଗୋଟେ US ଷ୍ଟଡି ଆସିଛି, ଛୋଟ ଷ୍ଟଡିଟେ, ସେମାନେ କିନ୍ତୁ ଦେଖିଛନ୍ତି ଯେଉଁମାନେ ପ୍ରଥମେ କୋଭିସିଲ୍ଡ ନେଇଛନ୍ତି, ମାନେ ଯେଉଁ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍ ନେଇଛନ୍ତି, ସେକେଣ୍ଡ ସେମାନେ ଯେତେବେଳେ ଜନସନ୍ ଏଇ ଯେଉଁ ଫାଇଜର୍ର ଭ୍ୟାକ୍ସିନ୍ଟା ନେଇଛି, ତାଙ୍କ ଇମ୍ୟୁନ୍ ରେସ୍ପନ୍ସ ବଢ଼ିଆ ହେଇଛି। ଡକ୍ଟର ଅଲରେଡି ଇଣ୍ଡିଆରେ ବଡ଼ ପ୍ରେଜେନ୍ସ ଅଛି, ତେଣୁ ସେଇ ଡ୍ରଗ୍ଟା ଯଦି ଆମର US ଲଞ୍ଚ ହେଇଗଲା, ମୋ ମତରେ ଇଣ୍ଡିଆରେ ବି ଯଦି ଆପ୍ରୁଭ୍ ହେଇଗଲା, ତାହେଲେ ହୁଏତ ମୋତେ ଲାଗୁଛି ବାଇ ଅଗଷ୍ଟ ସେପ୍ଟେମ୍ବର ବେଳକୁ ଆମକୁ ସେ ଡ୍ରଗ୍ଟା ଇଣ୍ଡିଆରେ ଆଭେଲେବୁଲ୍ ହୋଇଯିବ। ସେଟା ହେଇଗଲେ ଆମ ଲାଇଫ୍ଟା ବହୁତ ଇଜି ହେଇଯିବ, ଜଷ୍ଟ ରୋଗ ଆରମ୍ଭ ହେଲା ଆପଣ ସିମ୍ପଲ୍ ଆଣ୍ଟିଭାଇରାଲ୍ ଟାବ୍ଲେଟ୍ଟି ଖାଇଦେଲେ, ତାପରେ ଆପଣଙ୍କର ରିଲିଫ୍ ମିଳିଯିବ, ସେଇଟା ବହୁତ ବଡ଼ ରିଲିଫ୍ ଆସିଯିବ। ମୋତେ ଲାଗୁଛି ବାଇ ସେପ୍ଟେମ୍ବର ଯଦି ସକ୍ସେସଫୁଲ୍ ରିପୋର୍ଟଟା ରହିଲା, ଯଦି ରେଜଲ୍ଟ ଫେଜ୍ 3ର ରହିଲା।